ବାଣିଜ୍ୟ ପ୍ରତିରକ୍ଷା ପୁଞ୍ଜି ବିନିଯୋଗ ଭଳି ଅନେକ କ୍ଷେତ୍ରରେ ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ସମ୍ପର୍କ ହେବ ଅଧିକ ମଜବୁତ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାରତ ଇୟୁ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ସମ୍ମିଳନୀରେ ବାଣିଜ୍ୟ ପ୍ରତିରକ୍ଷା ପୁଞ୍ଜି ବିନିଯୋଗ ଭଳି ଅନେକ କ୍ଷେତ୍ରରେ ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସମ୍ମିଳନୀରେ ୟୁରୋପୀୟ ପରିଷଦର ସଭାପତି ଚାର୍ଲସ ମିସେଲ ଏବଂ ୟୁରୋପୀୟ ଆୟୋଗର ସଭାପତି ଉର୍ସୁଲା ଭନ୍ ଡେର୍ ଲେନ୍ ଇୟୁ ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ। 15ତମ ଭାରତ ୟୁ ଭର୍ଚୁଆଲ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଏବଂ ୟୁଏଇ ହେଉଛି ପ୍ରକୃତ ବନ୍ଧୁ। ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ପାଇଁ ଉଭୟଙ୍କ ସହଭାଗିତା ମହତ୍ତ୍ୱପୂର୍ଣ୍ଣ, ଆଉ ଏହାର ବାସ୍ତବତା ଆଜି ବିଶ୍ୱ ପରିସ୍ଥିତିରେ ଆହୁରି ସ୍ପଷ୍ଟ ହୋଇଛି। ଭାରତ ଅର୍ ୟୁ କେ ସମ୍ବନ୍ଧକୁ ଅର୍ ବିସ୍ତୃତ ଅର୍ ଗହରା ବନାନେ କେ ଲିଏ ପ୍ରତିବଦ୍ଧ ହୁଁ। ଇସ୍କେ ଲିଏ ହମେ ଏକ ଦୀର୍ଘକାଳୀନ ଷ୍ଟ୍ରାଟେଜିକ ପର୍ସପେକ୍ଟିଭ ଅପନାନା ଚାହିଏ। ଇସ୍କେ ସାଥ ସାଥ ଏକ ଆକ୍ସନ ଓରିଏଣ୍ଟେଡ ଏଜେଣ୍ଡା ବନାନା ଚାହିଏ, ଜିସେ ନିର୍ଦ୍ଧାରିତ ସମୟମେ କାର୍ଯ୍ୟାନ୍ୱିତ କିଆ ଯା ସକେ। ଭାରତ ଅର୍ ୟୁ ନେଚୁରାଲ ପାର୍ଟନର ହେ। ହମାରି ପାର୍ଟନରସିପ ବିଶ୍ୱମେ ଶାନ୍ତି ଅର୍ ସ୍ଥିରତା କେ ଲିଏ ଭି ଉପଯୋଗୀ ହେ। ୟହ ବାସ୍ତବିକତା ଆଜ କି ବୈଶ୍ୱିକ ସ୍ଥିତି ମେ ଅର୍ ବି ସ୍ପଷ୍ଟ ହୋ ଗଈ ହେ। ଆର୍ଥିକ ସ୍ତରରେ ଭାରତକୁ ଆହୁରି ମଜବୁତ କରିବା ଦିଗରେ କେନ୍ଦ୍ର ସରକାର ୟୁରୋପିଆନ ପରିଷଦ ସହ ମିଳିତ ପ୍ରୟାସ ଆରମ୍ଭ କରିଛନ୍ତି। ଦେଶରେ ବାଣିଜ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ୟୁରୋପିଆନ ୟୁନିୟନ ସହ ଜଡ଼ିତ ଦେଶମାନଙ୍କୁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।